ତମର କଣ କିଛି ମନେ ପଡୁନି? ନା ମୋର କିଛି ମନେ ପକା ସେଦିନର କଥା। ସେଦିନ ଥିଲା ପହିଲି ରଜ। ତମେ ଗୋଟେ ଟେକା ମାରୁଥିଲ, ମୁଁ ଗୋଟେ ଟେକା ମାରୁଥିଲି। ଯା ତୁ ଭାରି ଶୁଭନି କି? ଇଏ ସ୍ୱପ୍ନ ରାଇଜରେ ସାବିତ୍ରୀ ଥିଲି। କଣ ଏଇ ଦିନଟାରେ? ପ୍ରେମରେ ଦିନ ରାତି କଣ? ଯା ତମେ ନା ଏଇ ଆରେ ଦିଟା ଛୁଆ ମା ପରେ ଏତେ ଲାଜ? ଆସ ଟିକେ ନିରଳରେ ବସିବା। ବୁଝିଲ ସାବି, ତମେ ନା ଆଜି ବହୁତ ସୁନ୍ଦର ଦୃଶ୍ୟ। ତମେ ବି ହାଁ ତୁମେ ପିଲାଦିନେ ଚଢି କାହିଁ ପଡୁନି? ସାବିତ୍ରୀ ସିଏ ବହୁ ଗୁମର କଥା, ସେ କଥା ପରେ ବୁଝିବ। ଆସ ଆସ ଏଠି ବସିବ। ମୋ କୋଳରେ ଟିକେ ସାବି ବସିଲ। ମୁଁ ମନ ଜାଣିକି ଆଜି ସାବିତ୍ରୀ ଓଷାରେ ତୁମେ ମତେ ବୁଲେଇ ଆଣିଛ। ଆରେ ତମେ ପା ମୋ ମନ ମୋହିନୀ, ଗମକାମିନୀ, ଫୁଲ ଚାନ୍ଦିନୀ। ବୁଝିଲ ସାବି, ତମେ ଯୋଉ ମଟର ତରକାରୀ କି ଉପମା ଦେଇଥିଲ, ପେଟଟା ଖାଲି ଗଡ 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 ହଉଛି। ମୁଁ ଟିକେ ଝାଡା ଆସେ, ଝାଡା ଆସିଲା ପରେ ତମର ମୋର କଥା ହବା। ଶୀଘ୍ର ଆସିବ ଯେ। ହଁ ଶୀଘ୍ର ଆସିବି ନା, ଆଉ କଣ ତମ ଭଳିଆ ମାଇକିନା ଛାଡି ମୁଁ ଡେରି କରିବି? ମୁଁ ଏଠି ଟିକେ ରିଲ୍ସ ବନଉ। ବନା ବନା ସାବି, ହେଇ ଗଲି ଆଇଲି, ଖାଲି ଢାଳି ଦେଇକି ଆସିବି। ଜଲ୍ଦି ଆସିବ, ମୁଁ ଟିକେ ରିଲ୍ସ ବନାଏ। ଆପଣ ଦି ଜଣ କିଏ ଯେ? କୋଉ ଯାତ୍ରା ପାଟିରୁ ଆସିଛ ନା କଣ? କନ୍ୟା, ତମେ ମତେ ଚିହ୍ନିନ? ମୁଁ ହଉଛି କାଳ କାଳ ମହାକାଳ, ମହାକାଳ ଯମରାଜ। ଏଟା ନୀଲ ଠାକୁର ନା କଣ? କାଇଁ ମୁଁ ଗୋଟେ ଦାନ୍ତ ଦେଖଉଛ? ଡାକିବି ମୋ ଘରେ ତାକୁ ଏଇନା ଡାକିବି? ଚିତ୍ରଗୁପ୍ତ, ଏ କନ୍ୟା ସହିତ କଥାବାର୍ତ୍ତା କରି କିଛି ଲାଭ ନାହିଁ। ଚାଲ ଯିବା, ଚାଲ, ସମୟ ଆସିଲେ ଆସିବା। ବୁଝିଲ ସାବିତ୍ରୀ, ତମେ ଯୋଉ ଦେଇଥିଲ ମଟର ତରକାରୀ କି ଉପମା, ପେଟ ପୁରା ଖାଲି, କି ଶାନ୍ତି। ଓହୋ, ଚାଲ ଏଥର ଏ ବନରେ ଟିକେ ବୁଲିବା, ଟିକେ ସୁଲସୁଲିଆ ପବନ ଖାଇବା, ସନ୍ଧ୍ୟା ହେଲେ ଘରକୁ ଯିବା। ଆଉ ସେ ଯୁଗରେ ସତ୍ୟବନ୍ତାଙ୍କୁ କାଠ ଆଣିଦେବି, ମୋ ପାଇଁ ଏଇ କିଳା ରାନ୍ଧବ। କିଳା କଣ କରିବୁ? ମୁଁ ଝାଡୁରେ ପୁରେଇବି। କିଲୋ ଝାଡୁରେ କଣ କରିବୁ? କିଳା ଝାଡୁରେ ମୁଣ୍ଡିରେ ମାରିବି। ଝାଡୁ ମୁଣ୍ଡିରେ ମାରିବୁ? ହଉ ଠିକ ଅଛି, ମୁଁ ଯାଉଛି, ମୋ ଗାଡିରେ ବେଲାଟା ଅଛି, ମୁଁ ଧରିକି ଆଉଛି। ଓ ବୁଝିଲୁ ସାବିତ୍ରୀ, ମୁଁ ଏବେ ଗଛରେ ଚଢୁଥିଲି, ତୁ ଟିକେ ଦୂରେଇକି ଠିଆ ହ। କାହିଁକି ମ? ତୁ କଣ ଜାଣିପାରୁନୁ ଯେ, ତୁ ଟିକେ ଦୂରେଇକି ଠିଆ ହ। ଧୀରେ ଚଢିବ, ଧୀରେ। ହଁ ଧୀରେ ଧୀରେ, ଆଉ ଚଢିବିନି। ସାବି ଟିକେ ଧରିଲେ, ପଛ ଆଡୁ ଧରି ପକେଇଲେ, ଧରି ପକେଇଲେ। ଧୀରେ ଯିବ। ହଁ ନିଅ ଦିଅ। ଓହୋ, ତମେ ଟିକେ ଦୂରେଇକି ଠିଆ ହୁଅ। କଣ ମୁଁ କାଳିଦାସଙ୍କ ଭଳିଆ ଇଏ ହଉଛ? କିଲୋ ମୁଁ ଠିକରେ ହାଣୁଛି। ପଡିଯିବ ପୁରା, ସେଥିରେ ବସିକି କଣ ଆଣୁଛ? ଓ ସା ଭୁଲ ହେଇଗଲା ରେ। ସାବିତ୍ରୀ, ଏ ଦଦା କାମୁଡିଲା ଲୋ ସାବିତ୍ରୀ। କୋଉଠିକି କାମୁଡିଲା? ତୁ ଅସଲ ଜାଗାଟାକୁ ସାବି କାମୁଡି ଦେଲା ଲୋ। ପଇଲା, ମୋ ମୁଣ୍ଡ କଣ ହେଇଯାଉଥିଲା। ମୋ ସ୍ୱାମୀର କଣ ହେଲା ଲୋ? ମୋ ସ୍ୱାମୀର କଣ ହେଲା? ମୋ ସଂସାର ଭାସିଗଲା ଲୋ ମା, ମୋ ସଂସାର ଭାସିଗଲା। ମୋ ସ୍ୱାମୀଙ୍କର କଣ ହେଲା ଲୋ ମା? ମୋ ସ୍ୱାମୀଙ୍କର କଣ? ଉଠ ଉଠ, ମୁଁ ତମ ସାଙ୍ଗରେ ଆଉ ଗଣ୍ଡଗୋଳ କି କଜିଆ କରିବିନି। ଉଠ ଉଠ। ଉଠିବନି ଆଉ କିଏ? ଚକୁଳିକା ଫେର ଆଇଲୁ, ଯାଉଥିଲା ନା ଏଇଥିରେ ହାଣିଦେବି। ଶାନ୍ତ ହୁଅ କନ୍ୟା, ମୋ କଥା ଆଗେ ଶୁଣ, ତାପରେ ରାଗିବ। କଣ କହୁଛ କୁହ? ଆଉ କୁମ୍ଭୀର କାନ୍ଦଣା କାନ୍ଦି କିଛି ଲାଭ ନାହିଁ। ମାନେ? ସିଏ ଆଉ ଉଠିବ ନାହିଁ। ତମେ କଣ ପାଇଁ ମାରିଲ ଯେ? ମାରିନି ମୁଁ, ମାରିଛ ତମେ। ଯୋଉଦିନ ତମେ ମୁଣ୍ଡରୁ ଓଢଣୀ ଖସେଇଲ, ମୋବାଇଲରେ ଲିଙ୍କ୍ସ କଲ, ତମେ ଓଷା କରିଛ ନା, ସାବିତ୍ରୀ ଓଷା। ସେଉ ଖାଉଛ,
ଅଙ୍ଗୁର ଖାଉଛ କଦଳୀ ଖାଉଛ ତାହେଲେ କାହିଁକି ଓଷା କରୁଛ? ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ମୁଁ କରେ। ମଙ୍ଗଳ କରୁଛ ନା ଅମଙ୍ଗଳ ଚିନ୍ତା କରୁଛ? ଓଷା କରୁଥିଲେ ସେମାନେ ସେ ଯୁଗରେ ସତ୍ୟବାନ ସାବିତ୍ରୀ, ଆଉ ଏ ଯୁଗରେ ତମେ ସାବିତ୍ରୀ ବ୍ରତ କରୁଛ ନା? ବାଜ୍ୟ କଥା ନ କହି ତ ଧରିଲା ନେଇ ପଳେଇବା। ହେଇ ନିଅ ପକାଅ ଫାଶୀ। ରୁହ ରୁହ ପୁରା କହୁଛି, ମୁଁ ତମ କର୍ତ୍ତବ୍ୟ କରୁଛି, ମୋ ସ୍ୱାମୀକି ଫେରେଇ ଦିଅ। ଶୁଣ କନ୍ୟା, ତାର କାଳ ପୁରୀ ଯାଇଛି, ମୁଁ କାଳର ବିରୋଧୀ ହେଇପାରିବିନି। ଏ କଳି ଯୁଗରେ ତମ ଭଳି ସ୍ତ୍ରୀ ମାନଙ୍କ ପାଖରେ ସତ୍ୟମାନଙ୍କୁ ଛଡେଇ ନେଲେ ଠିକ ବାଟକୁ ଆସିବ। ହେ ପ୍ରଭୁ, ମୁଁ ନିଜ ଭୁଲ ମୁଁ ବୁଝିପାରିଛି। ଏ କଳି ଯୁଗରେ ନୁହେଁ, ସବୁ ଯୁଗରେ ସ୍ୱାମୀ ବିନା ସ୍ତ୍ରୀର ଅସ୍ତିତ୍ୱ କିଛି ନାହିଁ। କନ୍ୟା, ମୁଁ ତା ଜୀବନ ଫେରେଇ ପାରିବି ନାହିଁ, ଆଉ କଣ ବର ମାଗୁଛୁ ମାଗ। ମୋର ଦିଟା ପୁଅ ଅଛି, ଗୋଟେ ସୁଖା ଅଛି ଗୋଟେ ଦୁଃଖା ଅଛି। ତାଙ୍କ କରିବୁ ଗୋଟେ ଭଉଣୀଟିଏ ଦରକାର। ତଥାସ୍ତୁ। ମହାରାଜ ଆପଣ ଇଏ କଣ କଲେ? ଘଇଟାକୁ ତାପରେ ମାରିଦେଲି, ଛୁଆ କୋଉଠୁ ଆସିବ? ଭୁଲ, ଏତେ ଭୁଲ, ଏ କାଳପତିର ଏତେ ଭୁଲ। ଦେଖ ଚିତ୍ରଗୁପ୍ତ, ଏ କଳି ଯୁଗର ନାରୀ ମାନେ ଏତେ ଚାଲାକ। ଡିଜିଟାଲ ଯା, ଏବେ ତୋ ସ୍ୱାମୀର ଜୀବନ ତତେ ଫେରେଇ ଦେଲି, ହେଲେ ମନେ ରଖିଦେବୁ। ଜାଣିପାରିଲି। ତଥାସ୍ତୁ। ଡର ନା ସେ ଗଲେଣି ଭାରି। କିଲୋ ଭୂତ ବୋପା ମା, ଚିତ୍ରଗୁପ୍ତ, ଆଜ୍ଞା ମହାରାଜ, ଚାଲ ଯିବା ଚାଲ। ବୋପା ମା କିଭଳିଆ ଭୂତ। ହାଲୋ ଛାବି, ଇଏ କିଏ କିଲୋ? ମୋ ଭୁଲ ମୁଁ ବୁଝିପାରିଲି। କିଲୋ ତୁ କଣ ଭୁଲ କଲୁ? ଚାଲ ଘରେ କହିବି। ଚାଲେ।